ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଏସ୍ଏସ୍ସି ଜିଡି 2025ର ଫିଜିକାଲ୍ ପାଇଁ କଟ୍ ଅଫ୍ ମାର୍କ ଆସିସାରିଛି। ସେଥିରେ ଯେଉଁ ଫିଜିକାଲ୍ ଟେଷ୍ଟ ଅଛି, ପୁଅ ପିଲାମାନଙ୍କୁ 24 ମିନିଟ୍ ଭିତରେ 5 କିଲୋମିଟର ଦୌଡ଼ିବାକୁ ହେବ ଏବଂ ଝିଅ ପିଲାମାନଙ୍କୁ 1600 ମିଟରକୁ 8 ମିନିଟ୍ରେ ଦୌଡ଼ିବାକୁ ହେବ। କିଛି ପିଲା ଥାଆନ୍ତି, ଭାବନ୍ତି ଆମେ ସିଧା ଯିବୁ, ସେଠାରେ 5 କିଲୋମିଟର ଦୌଡ଼ିବୁ, ବଟ୍ ସେମିତି ହୁଏ ନାହିଁ। ଆପଣମାନେ ଦେଖିଥିବେ ଫରେଷ୍ଟ ଗାର୍ଡ଼ ଫିଜିକାଲରେ ଏବଂ ହୋମ୍ ଗାର୍ଡ଼ରେ କିପରି ଭାବରେ ପିଲାମାନେ ଜୀବନ ହରାଇଥିଲେ। ସେମାନେ ରନିଂ କରିପାରିନଥିଲେ, ତାଙ୍କର ଅଭ୍ୟାସ ନଥିଲା। ସେଥିପାଇଁ ଭାବିଥାନ୍ତି ପିଲାମାନେ, ପ୍ରାକ୍ଟିସ୍ ନ କରି ଭାବିଥାନ୍ତି ଆମେ କ୍ଲିଅର୍ କରିଦେବୁ, କିନ୍ତୁ ତାହା ହୋଇନଥାଏ। ମୁଁ କ୍ୟାଣ୍ଡିଡେଟ୍ମାନଙ୍କୁ କହିବି, ଆପଣମାନଙ୍କର ଯାହାର ରିଟିନ୍ କ୍ୱାଲିଫାଏ କରିଛନ୍ତି, ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଲଙ୍ଗ୍ ରନିଂ କରନ୍ତୁ, ପଡ଼ିଆକୁ ଯାଆନ୍ତୁ, ଲଙ୍ଗ୍ ରନିଂ ପ୍ରାକ୍ଟିସ୍ କରନ୍ତୁ। କିଛି ଦିନ, 10 ଦିନ ଖଣ୍ଡେ ଲଙ୍ଗ୍ ରନିଂ କରନ୍ତୁ, କାରଣ ଆପଣଙ୍କ 5 କିଲୋମିଟର ରନିଂ ଅଛି। ଏବଂ ନିଜକୁ ଇଞ୍ଜୁରିରୁ ଦୂରେଇ ରଖନ୍ତୁ। ଆପଣ ଯେତେ ଚେଷ୍ଟା କରନ୍ତୁ ଆପଣଙ୍କୁ ଇଞ୍ଜୁରିରୁ ଦୂରେଇ ରଖିବା ପାଇଁ, କାରଣ ଆପଣଙ୍କ ପାଇଁ ଆଗକୁ ଫିଜିକାଲ୍ ଦେବାକୁ ଅଛି। ସେଥିପାଇଁ ନିଜକୁ ଯେତେ ଆପଣ ଇଞ୍ଜୁରିରୁ ବଞ୍ଚେଇ ରଖିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ରନିଂ ପରେ ଭଲ ଭାବରେ ୱାର୍କଆଉଟ୍ କରନ୍ତୁ, ତାପରେ ନିଜ ଦେହକୁ ରେଷ୍ଟ ଦିଅନ୍ତୁ ଏବଂ ମସାଜ ମଧ୍ୟ ମଝିରେ ମଝିରେ ନିଅନ୍ତୁ। ଏବଂ ଗୋଟିଏ ଭୁଲ ବଶତଃ ଆପଣଙ୍କର ଜୀବନ ବର୍ବାଦ ହୋଇଯାଇପାରେ। ସେଥିପାଇଁ ଇଞ୍ଜୁରିରୁ ଦୂରେଇ ରହିବା ଆବଶ୍ୟକ। 5 କିଲୋମିଟର ରନିଂ ପିଲାମାନେ ମାରୁଛନ୍ତି। ଫାଷ୍ଟ ପିଲା ଦେଖନ୍ତୁ, 22 ମିନିଟ୍ 30 ସେକେଣ୍ଡରେ ଆସି ପହଞ୍ଚିଛି। ସେକେଣ୍ଡ ପିଲା 23 ମିନିଟ୍ 20 ସେକେଣ୍ଡ। ଥାର୍ଡ଼ ପିଲା ଆସୁଅଛି, ଟାଇମ୍ ହେଉଛି 23 ମିନିଟ୍ 30 ସେକେଣ୍ଡରେ ଆସି ଥାର୍ଡ଼ ପିଲା ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ। ଏଇଭଳି ଭାବରେ ଆପଣମାନେ ସବୁଦିନ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ନିଜକୁ ନିଜ ତୈୟାର କରନ୍ତୁ ଫିଜିକାଲ୍ ପାଇଁ। ଧନ୍ୟବାଦ।